ନମସ୍କାର ସମସ୍ତଙ୍କୁ। ଆଉ ଆମର ଯେତେ ଫେସବୁକ୍ ଆଉ ୟୁଟ୍ୟୁବ୍ର ୟୁଜର୍ ସବୁ ଅଛନ୍ତି, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଯେ ସଦାପ୍ରଭୁଙ୍କର ବିବିଧ ଦୟାଶକ୍ତି ସମ୍ଭାବନା ବିନଷ୍ଟ ହୋଇନାହୁଁ, ପ୍ରଭୁ ସମସ୍ତଙ୍କୁ ଆମକୁ ଭଲରେ ରଖିଛନ୍ତି। ମୋର ଗୋଟିଏ କଥା କହିବାର ଅନୁରୋଧ ଅଛି ଯେ ଆପଣମାନେ ସମସ୍ତେ କାଲିର ନ୍ୟୁଜ୍ ଜାଣିଥିବେ, ଆଉ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆଉ କେତେ ବଡ଼ ଭୟଙ୍କର ସେଇ କଥା ଭାବିଲେ ଆମ ଦେହ ଶିହରି ଯାଉଛି, ଆମେ ତ ଯାଇପାରୁନୁ କି କିଛି ବି କରିପାରୁନୁ। ତ ବାଇବଲରେ ଲେଖା ହେଇଛି, ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉତ୍ତର ଦେବା, ନିଶ୍ଚୟ ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ଉତ୍ତରଦାନକାରୀ ପରମେଶ୍ୱର। ଆମେ ଯଦି କାନ୍ଦି କାନ୍ଦି ପ୍ରାର୍ଥନା କରିବା ସେଇ ଦୁଃଖ ପ୍ରପୀଡ଼ିତ ଲୋକମାନଙ୍କ ପାଇଁ, ଆକ୍ସିଡେଣ୍ଟ ପୀଡ଼ିତ ଲୋକମାନଙ୍କ ପାଇଁ, ନିଶ୍ଚିତ ପ୍ରଭୁ ପ୍ରାର୍ଥନା ଶୁଣିବେ, ଆଉ ପ୍ରଭୁ ସମସ୍ତଙ୍କ ପ୍ରାର୍ଥନା ଶୁଣି ଉତ୍ତର ଦିଅନ୍ତି। ଆଉ ଏତିକି କହୁଛି ଯେ ଆପଣମାନଙ୍କୁ ବିନମ୍ର ଭାବରେ ଯେ ଆପଣମାନେ ନିଶ୍ଚିତ ଭାବରେ ଘରେ ଗୋଟିଏ ମିନିଟ୍ ଲେଖା ଆମେ ସମସ୍ତେ ଯଦି ପ୍ରାର୍ଥନା କରିବା ସେଇ ଆକ୍ସିଡେଣ୍ଟ ବିପଦରେ ପଡ଼ିଥିବା ଲୋକମାନଙ୍କ ପାଇଁ, ତେବେ ପ୍ରଭୁ ଆମ ସମସ୍ତଙ୍କ ପ୍ରାର୍ଥନା ଶୁଣିବେ, ଆଉ ସେ ଶୋକସନ୍ତପ୍ତ ପରିବାରମାନଙ୍କୁ ଉଦ୍ଧାର କରିବେ। ସରକାର ମଧ୍ୟ ସେହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ସ୍ଥାନୀୟ ପ୍ରପୀଡ଼ିତ ସ୍ଥାନୀୟ ଲୋକମାନେ ମଧ୍ୟ ସେଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି, ସମସ୍ତେ ମିଶିକି ସମସ୍ତେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ପ୍ରଭୁ ସେମାନଙ୍କୁ କେମିତି ଭାବରେ ଉଦ୍ଧାର କରିକି ଭଲରେ ରଖନ୍ତୁ, ସେମାନେ ପ୍ରପର୍ ଟ୍ରିଟମେଣ୍ଟ ପାଆନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ନିଶ୍ଚିତ ଭାବରେ ଘରେ ଆପଣମାନେ ମଧ୍ୟ ନିଜେ ନିଜେ ପ୍ରାର୍ଥନା କରିବେ, ପ୍ରଭୁ ନିଶ୍ଚୟ ସମସ୍ତଙ୍କ ପ୍ରାର୍ଥନା ଶୁଣିବେ, ଆଉ ସେଇ ଲୋକମାନଙ୍କୁ ଭଲ ଭାବରେ ରକ୍ଷା କରିବେ, ଆଶୀର୍ବାଦ ପାଇବେ। ଏତିକି କହୁଛି, ନିଶ୍ଚିତ ଭାବରେ ଆପଣମାନେ ତାହା କରିବେ ବୋଲି ମୋର ଆଶା ଓ ଭରସା। ଧନ୍ୟବାଦ।